कांग्रेस रा विधायक प्रार्थी भाबे जणे दीर्घ दिन धरी प्रचार करूतिबा बळे नॉमिनेशन आउ जणे करिछंती। हठात कांग्रेस रा एभळी कार्य को बीजेडी रा जनप्रिय विधायक तथा चतुर्थ थर पई विधायक प्रार्थी प्रोफेसर डॉक्टर प्रमोद कुमार मल्लिक कर्मी मानंकु सतर्क कराइछंती। आज साहू पैलेस रे एक कर्मी सम्मेलन रे मान्यवर विधायक विरोधी मानक मध्यरे होइथिबा बड़ा धरणर डील संपर्क रे समीक्षा करिबा सह कर्मी मानंकु सतर्क रहिबा पई कहिछंती। विशेष करी माइनॉरिटी वोट को डाइवर्ट करिबा पई एहा विरोधी दलर एक बड़ा धरणर षडयंत्र होइथाई पारे बोली आशंका करिछंती मान्यवर विधायक। विरोधी दलर षडयंत्र रे जेभळी माइनॉरिटी वोट एपट सेपट होई न जाए सेथिपई वोटर मानंकु सचेतन कराइबा सह सेथिपई वोटर मानंकु सचेतन कराइबा सह विरोधीक मिच्छा प्रतारणा प्रति सतर्क दृष्टि रखिबा पई कर्मी मानंकु कहिछंती से। पंचायत सरपंच बिना भोटर लिस्ट नम्बर फाइल कला कमी जो चार्टर्ड अकाउंटेंट फाइल करेंगे कि डेटर एक्जाम करेंगे तेनालीरु जारी शुणी कराई आप भावे से का प्रवर्तना कराई आम सन्देह सम्भव कि गोटे लोक भोटर परिचय पत्र बिना नमिनेसन फाइल कर लिखाई भोटर परिचय पत्र नंबर भाग नंबर दीटा पड़ो तर जेरोस कपी हाब ଯଦି ପହଞ୍ଚେ ଗୋଟେ ବେଳେ ତିନିଟା ଭିତରେ ଆଉ ଯଦି ଜାଣି ସିନା କରିଛନ୍ତି ଜାଣି କରିବା ଅର୍ଥ ଯେ ଭୋଟ ଗୁଡାକ ଛଉ ନା କଛଉ ନହେଲେ ଆମକୁ ଦେଇଦିଅନ୍ତୁ ତାଙ୍କର ହେଲା ପ୍ରାକ୍ଟିସ ଏବଂ କଣ ପାଇଁ ସେ କରୁଛନ୍ତି ସେମାନେ ଜାଣିଥିବେ ତାଙ୍କର ଯିଏ ଅଧ୍ୟକ୍ଷା ଯେଉଁମାନେ ଅଛନ୍ତି ତାଙ୍କର ଯେଉଁମାନେ କର୍ମକର୍ତ୍ତା ସେ କହିପାରିବେ ଆମେ କହିପାରିବୁନି ତାଙ୍କର କର୍ମକର୍ତ୍ତା ଅଛନ୍ତି ବଡ଼ ବଡ଼ ଭାଷଣ ଦେଉଛନ୍ତି ମାଇକ୍ରେ ଖାଲି ତେଣୁ ଆମେ ତ କାହା ବିରୁଦ୍ଧରେ କେବେ କହିବୁ ନବୀନ ପଟ୍ଟନାୟକ କହିନାହାନ୍ତି କି ମୁଁ ବି କହିବି ତେଣୁ ଆଜି ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ ଏହା କାରଣ କ'ଣ ଆପଣ କ'ଣ ଭାବିବେ ଯେହେତୁ ଆମେ ସମସ୍ତେ ଅଛୁ ଆଗଧାଡ଼ିର ଲୋକ ଜଣେ ଲୋକ ତାର ଭୋଟର ପରିଚୟ ପତ୍ରରେ ନାଁ ନାହିଁ ସେ କିନ୍ତୁ ନବୀନ ଫାଇଲ୍ କରୁଛି ଏବଂ ପୋଷ୍ଟର ଟାଇମ୍ରେ ମାରିସାରିଲାଣି। ଦ୍ୱିତୀୟ କଥା ହେଉଛି ଆମେ ଦେଖିଛେ ନମିନେସନ ଫାଇଲ୍ କଲାବେଳେ ଗୋଟେ ଆମର ଯେଉଁ ପତ୍ର ପରିଚୟ ପତ୍ର ବସେ ତାର ଭାଗ ନମ୍ବର ଅଛି ଭୋଟର ନମ୍ବର ପଡ଼ିଥିବ ଯାହାକି ନମିନେସନ ପେପରରେ ପଡ଼େ ତେଣୁ ତାପରେ ସ୍ୱଚ୍ଛ ମୁହୂର୍ତ୍ତରେ ସେ ଯେଉଁ ନମିନେସନ କଟିଲା ସାଙ୍ଗେ ସେ ଜାଣିଲା କେମିତି ଏବଂ ସାଙ୍ଗେ ସାଙ୍ଗେ ତା ମା କଣ୍ଟ୍ରାକ୍ଟରେ 15 ମିନିଟ୍ରେ ଫାଇଲ୍ କଲା ଦେଉଛି ତେଣୁ ସବୁ ଜାଣିଶୁଣି ଗୋଟେ ହେଇଛି କ'ଣ ପାଇଁ ହେଇଛି ଆମେ କହିପାରିବାନି ଆପଣ ବିଶ୍ଳେଷଣ କରିବେ ଯେମିତି କହିଲା ବିଭିନ୍ନ ଖର୍ଚ୍ଚ କଥା ଆମେ ତା ଭିତରେ ପଶିନେ ଜାଣିନେ ଯେତିକି ଉପରୁ ଶୁଣୁଛି ଆମେ ଶୁଣୁଛୁ ଯେ ସାହାଯ୍ୟ କରାଯାଇ କଂଗ୍ରେସଟି ଏ କାମ କରିଛି ତେଣୁ ଆପଣମାନେ ସଚେତନ ହେବେ କଂଗ୍ରେସ ଭୋଟ ଭାବିଥିଲେ ତାଙ୍କର ସେ ବିଜେପି ଦେବା ପାଇଁ ଏକ ନିଶ୍ଚିତ ହୋଇଛନ୍ତି ଅନ୍ୟଆଡ଼େ କଂଗ୍ରେସ ବିଜେପି ଲଢ଼ାଲଢ଼ି କିନ୍ତୁ ଏଠି କଂଗ୍ରେସକୁ କଂଗ୍ରେସର ଭୋଟ ଗୁଡ଼ାକ ବିଶେଷତଃ ମହିନ୍ଦ୍ର କମିଟିର ଭୋଟ ଗୁଡ଼ାକ ହାଇକୋର୍ଟ କରିବା ପାଇଁ ସେମାନେ ଏକ ଯୋଜନା ମଧ୍ୟ କରିଛନ୍ତି ଯେ ଆମେ ନବା ଜିତିବା ରଖିବା ଦଳରେ ତେଣୁ ଆପଣ ସେଠି ସତର୍କ ରହିବେ ବିଶେଷତଃ ନୂଆଗାଁ ନିଆଳି ଆଉ ଆପଣଙ୍କର ମାଧବ ଏବଂ ପ୍ରଥମ ନମିନେସନ ଗୋଟେ ପେପର ଯାଏ ଭୋଟର ଲିଷ୍ଟ ଭୋଟର ଭାଗ ଭୋଟର ନମ୍ବର ନମିନେସନ ପଡ଼େ ସେ ପଡ଼ିନଥିଲା ତାପରେ ସାଙ୍ଗେ ସାଙ୍ଗେ ବି ରେଡ଼ି ହେଇଗଲା ଯାହା କଟିଗଲା ତା ମା ସାଙ୍ଗେ ସାଙ୍ଗେ ଫାଇଟ୍ କଲା ତାର କଟିଯାଇଥାନ୍ତା ତ ଆଜି କରିଥାନ୍ତା ସେଇଠି କେମିତି ଜାଣିପାରିଲା ସାଙ୍ଗେ ସାଙ୍ଗେ ମୋର କଟିଗଲା ଏବଂ ଆଉ ତାହେଲେ ମା ବି ଫାଇଟ୍ କଲା କାହାର ହେଲା କ'ଣ ଆମେ କହୁନି କେଉଁ ଦଳର ହେଲା କେଉଁ ପ୍ରାର୍ଥୀର ହେଲା ତା ଆମେ କହୁନି କିନ୍ତୁ ଗୋଟେ ଜାଣିକି ହେଇଛି ଆଉ ଜାଣିକି ହେଇଛି ଉଦ୍ଦେଶ୍ୟ ହେଲା ଯେ ସବୁଯାକ ଭୋଟ ଆମେ ତ ଜିତିବୁ ନା ଆମେ ବିଜେପି ଦଳରୁ ମୁଁ ହାରିବୁ ତେଣୁ ସେଇଥିପାଇଁ ସେଟା କରିଛନ୍ତି କ'ଣ
ମାଇନୋରିଟି କମ୍ୟୁନିଟିକୁ ଫୋକସ୍ କରିଛନ୍ତି ଏବଂ ପଇସା ମଧ୍ୟ ଫାଇନାନ୍ସ କରୁଛି ଆଉ ଗୋଟେ ଦଳ ଆଉ ଗୋଟେ ଦଳ ରହୁଛି ସେମାନେ ତାକୁ ଫାଇନାନ୍ସ ପାଠ କରି ସେ ମାଇନୋରିଟି ଭୋଟ୍ ଗୁଡ଼ାକ ଡାଇଭର୍ଟ କର କଂଗ୍ରେସ ଆଡ଼କୁ ପଇସା ତାଙ୍କର ଖର୍ଚ୍ଚ କରୁନାହାନ୍ତି କାରଣ ସେ ଯେଉଁ ନମିନେସନ୍ ଫାଇଲ୍ କଲେ ଏବଂ ଯେଉଁ ଅବସ୍ଥା କଲେ ଆପଣ ଜାଣିଥିବେ ତାଙ୍କର କେତେ ଇଚ୍ଛା ଅଛି ଇଲେକ୍ସନ୍ ଲଢ଼ିବା ପାଇଁ ହଁ ନା ନାହିଁ ସମସ୍ତେ ଜାଣିଛ ନା ନାହିଁ ତାଙ୍କର ଇଚ୍ଛା କେତେ ନମିନେସନ୍ କରିବା ପାଇଁ ତାଙ୍କୁ ଜାଣିବେ ପନ୍ଦର ଦିନ କୋଡ଼ିଏ ଦିନ ପ୍ରଶ୍ନ ଭରା ହେଉଛି ତାହେଲେ ବାଦଲ ଭରା ସରିଲାଣି ସେଗୁଡ଼ା ଆସିଗଲେ ନୂଆ ବାଣ ତିଆରି ହେବ ତେଣୁ ସେ କେତେ ପରିମାଣ ଜିତିବେ କେତେ ଭୋଟ୍ ପାଇବେ ତା ଆମେ ଜାଣିପାରୁଛେ ତେଣୁ ସେ ଭୋଟ୍ର ସେ ଚେଷ୍ଟା କରୁଛନ୍ତି ବିଶେଷତଃ ମାଇନୋରିଟି କମ୍ୟୁନିଟି ତେଣୁ ମୁଁ ଅନୁରୋଧ କରିବି ଆପଣ ସତର୍କ ରହନ୍ତୁ ଯେ ସେଇ ଭୋଟ୍ଟା ଦେବା ଅର୍ଥ ତାଙ୍କର ବିଜେପି ଜିତେଇବା ହେଲା ଏବଂ ତା ପାଇଁ ଭିତରେ ଗୋଟେ ଡିଲ୍ ହେଇପାରିବେ ମୁଁ ଆଶା କରୁଛି ମୁଁ ନିଶ୍ଚିତ ନୁହେଁ ଆପଣମାନେ ମଧ୍ୟ ଆଶା କରିବା କଥା ଏମିତି ନହେଲେ ଏମିତି କେବେ ହୁଏନି ଏନ୍କେ ମିଡିଆ। ଏନ୍କେ ମିଡିଆ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ।